ହାଏ ଫ୍ରେଣ୍ଡ୍ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଲାଣ୍ଡେ ଭଗି ଆପଣଙ୍କୁ ଏଇ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଏଇଟା ଦେଖୁନ୍, ଆମେ ସନ୍ଧ୍ୟାରେ କିଣିକି ଆସିଛୁ ଯେ ଏଇଟା 2 ଦିନ ତଳଟା ଅଲଟା ନ ଫିଲୁ, ତାପରେ ମସ୍କାତାନି ନ ଫିଲୁ, ଆର୍ ତାପରେ ଏଇଟା ବମକ ଯିବାର୍ ଲାଗି ଏଇଟା ଆମେ ବାହାରିଛୁ। ବମକ ଗଲା ବେଲିକି କାଁଥର ଲାଗି ଯାଉଛୁ କାଣା ଯେ ସେଟା ମୁଁ ଆପଣଙ୍କୁ ପରେ ବତାମି। ଆର୍ ମୁଁ ବାକି ସାମାନ ମାନେ କିଛି ନେଇ କିଣିଥାଏ, ଫେନ୍ସି ସାମାନ, ତାପରେ କପଡ଼ା, କେତେ ଗୁଡ଼ିଏ ସାମାନ ମାନେ ବି ଥିଲା, ମିଠାମୁଠି କିଣିବାର ଥିଲା, ସେଟା ଲାଗି ବୋଲେ ଜିରୋଟା ଛକରେ ଅଟକିଛୁ। ଆଉ ଏଇଟା ଦେଖୁନ୍ କେତେ ବଡ଼ ଫ୍ୟାନ୍ସି ଷ୍ଟୋର ଗୋଟେ ଅଛେ, ଗିଫ୍ଟ ବି ବହୁତ ବଢ଼ିଆ କେମିତି ବଢ଼ିଆ ବଢ଼ିଆ ସାମାନ ରଖିଛନ୍। ଆର ଯାହା ଚାହିଁବି ତାହା ଅଛେ, ଯେ ଚୁଡ଼ି ଆଇଟମ୍ ତ ବଢ଼ିଆ ବଢ଼ିଆ କରି ଅଛେ। ଏଇଟା ଆଙ୍କିଆରେ ମୁଇଁ ନ କିଣୁଛୁ, ମୋ ଯେତେ ଦରକାର ଥିଲା କିଣିଲି, ଆଙ୍କି ବି କିଣିଲା। ଆର୍ ଏଇଟା ଦେଖୁନ୍ ବମକର ଭିଡ଼ିଓ, ମୁଇଁ ରାତିରେ ସେ ଯାହା ପୂଜାପୂଜି କରବାରଟା, ସେ ଭାଞ୍ଜିକି ଗୁଧାଗୁଧି କରବାରଟା ଭିଡ଼ିଓ ନେଇ କରିପାରେ, କେଁ ହେଲାକି ଲାଇଟ୍ ବି ପଲି ଯାଇଥାଏ। ଆର୍ ବର୍ଷା ବି କେନ୍ତା ହେଇଥିଲା ଦେଖୁନ୍, ବହୁତ ବର୍ଷା ହେଇଥିଲା। ଏଇଟା ଭାଞ୍ଜିମାନେ ଭୋଜିର୍ ଲାଗିଟା ସବୁ କଟାକଟି ସଲାଡ଼ ଲାଗି କରୁଛନ୍, ଇଆଡ଼େ ରନ୍ଧାବଢ଼ା ବି ଚାଲିଛେ। ଏଇଟା କେଁଥର ଭୋଜି କାଣା ଯେ ବି କିଏ ତ ଜାଣିଥିବି କି ନେଇ ତୁମେ, ଆମର ଇଏନ ଇଆଡ଼େ ନିକେ ଯେନ୍ ଝିଅମାନେ ଫାଷ୍ଟ ପିରିୟଡ଼୍ ହେସନ୍, ଏନ୍ତା ଭୋଜି ହେଇକରି ହୋମ୍ ଫୋମ୍ ଡାକିକି ସମସ୍ତଙ୍କୁ ଟକା ଟକି କରି ମାମୁଁ ଘରକେ ବି, ଖାସ୍ କରି ମାମୁଁ ଘର ମେନ୍ ପରେ ଇନ ଇରା ଯାଇଥିଲୁ ଆମେ ସମସ୍ତେ, ନାନୀମାନେ ଭାଞ୍ଜିମାନେ ଯେତେ ରିଲେଟିଭ୍ ଅଛନ୍ ସମସ୍ତେ ଏଇଟା ଯାଇଥିଲୁ। ଆଉ ସେ ଝିଅକି ଯିଏ ଝିଅ ପିରିୟଡ଼୍ ହେବା ନେଇକି ତାଙ୍କେ 4-5 ଦିନ କେତେ ଲୋକ ଆସି, ତାପରେ ହୋମ୍ ଜାଗର ଏନ୍ତା କରିକରି ସବୁ ଡକେ ଲୋକ ଡକା ଯାଇକରି ଭୋଜି ଭୁଜା ଦିଆ ହେଇଯାଏସି। ଯେନ୍ ଆଡ଼େ ଯେନ୍ତା ଜାଣ ସେ ନେଇକେ, ଯେନ୍ ସାଇଡ଼୍ ଯେନ୍ତା ହେବା ସେ ହିସାବରେ ତ କରବାର୍କେ ପଡ଼୍ବା। ଇଆଡ଼େ ଏଇଟା ମଟନ୍ ସିଆଡ଼େ ରନ୍ଧା ହେଉଛେ, ମଟନ୍ଟା ତ ପିଲେ ଦେଖା ଲାଗିନି ଦେଖି ଯେ କେତେ ଇଏ ହେବାର୍କେ ପଡ଼ିଲା, ପାନ୍ ଛିପି ଛିପିରି ହେଇକରି ଆମେ ଆଗ ଦିନ ଯାଇଥିଲୁ ବାପା ଏତକର, ଆର ଦିନ ସକାଳେ ଗଲୁ କି ନେଇ ଆସିଥିଲି ଯେ। ତାପରେ ଭାଞ୍ଜିମାନେ ଅଛନ୍ ବୋଲିକି ନାନୀ ଟିକେ ଫୁରସତ ପାଇଛନ୍, ହେଲେ ନାନୀ ଯେତେ କାମ କରସନ୍ ଯେ ଭିଡ଼ିଓରେ ନେଇକି ଆପଣ ନାନୀଙ୍କର ଘର ବି ଦେଖିପାରି ପାଇବେ, ଆର୍ ଯେତେ ନାନୀର ତାଙ୍କ ଡେଡ଼ଶାସ ମାନେ ଅଛି ସମସ୍ତେ ଦେଖିବାକୁ ପଡ଼ିବେ। ଏଇଟା ଦେଖୁନ୍ ଏଇଟା ରନ୍ଧା ଘର ଇନ ରାନ୍ଧୁଛନ୍, ବର୍ଷା ହେଉଛି ବାହାରେ ରାନ୍ଧିପାରିବେ କି, ବାହାରେ ହେଲେ ଖାଇବାର୍କେ ଦେଇପାରିବେ କି, ଏଇଟା ମଟନ୍ କିଛି। ତାପରେ ଏଇଟା ତରକାରୀ କରିଛନ୍, ମଟନ୍ ଭଜା ହେଇଛି, ଆର୍ ମଟନ୍ ବି ଏଇଟା ରନ୍ଧା ହେଉଛି ଦେଖ, ଗୋଟେ ପରେ ଛେ ଗୋଟେ ପଟେ ମାରା ହେଇଥିଲା ଛେଳି, ଏଇଟା ଉଡ଼ିଗେଇ ଦେଇଛନ୍। ଆର୍ ଦେଖୁଛନ୍ ଭାତ ନି ହେବା ତଲେ ବୋଧେ ସାଧା ଲାଗି ଅଲଗା କରିଛନ୍, ଆମେ ମାନେ ସାଧା ଆଜ୍ଞା ମୁଇଁ ଆର୍ କେତେ ଲୋକ 2-3 ଦିନ ଲୋକ ସାଧା ଖାଇଲୁ କି ନାଇଁ ବୋଲେ ସାଧା କରିଥିଲା ଆମ ଲାଗି, ପନିର ସଲାଡ଼ ପାପଡ଼ ଖଟା ଏସବୁ ଜିନିଷ କରାହେଇଥିଲା। ଏନ୍ତା ଆମ ରିଲେଟିଭ୍ ମାନଙ୍କର ଭିତରେ ଗୋଟେ ଗୋଟେ ଭୋଜି ହେଇଗଲେ କାରକାର ହେଇକି ଗଲେ ନିକେ ଆମର ଗେଟ୍ ଟୁଗେଦର ବୋଲି ହେଇଯାଏସି, କାଁ ହେଲେ ସମସ୍ତେ ଭେଟଘାଟ ପଡ଼ସୁଁ କି ନାଇଁ ବୋଲେ ଭଲ ଲାଗ୍ସି। ଆର୍ କଥା ହେବାରକେ ହେବାର ନ ଏକା ଟାଇମ୍ ପଲେଇ ଯାଏସି, ମୋ ତୁଣୁ ତ କେନ୍ତା ଥଣ୍ଡା ଆବାଜ ହୋଇଛି, ପୁରା ବହୁତ ଥଣ୍ଡା ହେଇଗଲା, ସମସ୍ତଙ୍କର ଦେହ ବିଡ଼ିଗଲା ସେନ ଫେରିଲା ପରେ, ପାଣି ଫାଣି, ତାପରେ ଥଣ୍ଡା ପାଗ କେନ୍ତା ହେଉଥାଏ ନ, କୁଡ଼ି ବର୍ଷା ହେଉଥାଏ, ଶୀତ ବି କରୁଥାଏ, ତାପରେ ଏଇଟା ମାଂସ ରନ୍ଧା ହୋଇଛି, ଇଆଡ଼େ କାଣା ବସା ହେଇଛି ଯେ ଭିଡ଼ିଓ ବି ସବୁ ନେଇ କରିକି ହେଲେ ଅନ୍ଧାର ହେଇଥିଲା। ଆରୁ ସମସ୍ତଙ୍କର ବେଟ୍ରି ମୋବାଇଲ ଚାର୍ଜ ସରିଯାଇଥିଲା, ଦେଖିଲା ଆଜ୍ଞାଟା ଥିଲା ଯେ ପିଲି କେତେବେଳେ କେନ୍ତା କରୁଛେ, ସିଲିକି ଦେଖୁନ୍ ପିଲି ସାଙ୍ଗେ ପିଲି ସାଙ୍ଗେଟା ଦେଇଛି ଭିଡ଼ିଓ କରଲେ। ଆର୍ ଇଆଡ଼େ ଭାଞ୍ଜିକି ଗୋଟେ ଭାତ ରାନ୍ଧୁଛନ୍, ବୋଧେ ଭାତ ତ ଚାଲ ଲଗଉଛନ୍ କି ପାଇସ୍ ପକଉଛନ୍ ଯେ ଭିଡ଼ିଓ ଦେଖିବେ, ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗ୍ବା, ତାଲାଗି ଲାଗିଲା ବେଳେ ସ୍କିପ୍ ନେଇ କରିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖି, ବଢ଼ିଆ ନିଶ୍ଚୟ ଲାଗ୍ବା, ଭଲ ଲାଗ୍ଲା ବେଳେ ଲାଇକ୍ଟି ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ଟାକି ଆମେ ସବସ୍କ୍ରାଇବ୍ ନେଇ କରିବାର ତାହେଲେ। ଏଇଟା ଦେଖୁନ୍ ଇଆଡ଼େ ବସିଛନ୍ତି ଯଦି ଜେଣ୍ଟସ୍ ମାନେ, ଆମେ ତ ଲେଡ଼ିଜ୍ ମାନେ ଭିତରେ ଗୋଟେ ଜାଗାରେ ଏକା ହେଉଛୁ, ଆଇ ନ ସେ ଝି ମାମୁଁ ବି ବସିଛନ୍, ଏଇଟା ଦେଖାଇ ହେଲା କି ନାଇଁ ହେଇଛି କି ଜାଣେ। ଏଇଟା ଦେଖୁ ନାନୀ ରହିବାର ତାଙ୍କର ଘର ମାନେ, ଲାଇଟ୍ ବି ନେଇଥିବି କି ଭଲସେ ବି ଦେଖି ନାହିଁ, ଖାଲି ଯାହା ଘରଟା ଆମେ ଟିକେ ଟିକେ ଦେଖବାରକେ ପାଇଥିବେ ଆପଣମାନେ। ଏଇଟା ତାଙ୍କର ଜେଠେନ ମାନେ ହେଇଯାଇଛନ୍, ନାନୀଟା ତାଙ୍କ ଶ୍ୱଶୁର ବଡ଼ ଶ୍ୱଶୁର, ଏଇଟା ମୁଇଁ ଆଜ୍ଞା ଜୁଏ ତାପୁଛ ମୁଇଁ, ଏନ୍ତା ଥଣ୍ଡା ଲାଗି ଯାଉଥାଏ ଯେ ଚିଲୁ ଆଜ୍ଞାଙ୍କର ଦେହ ବି ଭଲ ନେଇଥିବ ଚିଲୁ ମୁଇଁ ଏଇଟା ଭାଞ୍ଜିରେ ପୂଜା ଚାଲିଲା, ଏଇଟା ହୋମ୍ ଲାଇଟ୍ ବି ନେଇ ଖାଲି ଲାଇଟ୍ ନେ ଟିକେ ଦେଖୁ ହୋମ୍ ଚାଲିଛେ। ବର୍ଷା ହେଉଛି ହଏ।
পরে মশা হয়েছে দেশবুদি বড় বড় হার পাইব এড়ে হার পাইব তা শ্বশুর গরু ইতে ফুয়ে নেবে ওই
এটা ভাঞ্জির হোম সরি করে বন্দা মন্দি বি মন্দি বি সারলু সব যেতে লোক এসু যে যা গিফট হিসাবে যা দেওয়ার কথা দেলু আর এটা তাঁক উপরে এটা আমি সমস্তে খাওছু সাদা বেলা অলগা খাওছন আর যে মানে মাংস খাওছন সে এইন একা খাওছ এটা দেখ সমস্তে গোটে জায়গায় খাই করি কেন মজা নেছন যে বর্ষা হতে কিনি বেলা বঢ়িয়া লাগু তো উপরে বহ মজা নেই লাগসি কে খাইবার কে সারা পরে নিয়ে সমস্ত যার উপরে একা রহল খাই এবে এটা সব কাম ধাম সরলা সমস্ত নানী মানুষ কাম সরলা খাইবার কে দিয়ে পারলে ফ্রি নিয়ে হেসু কে যার রেসপন্সিবিলিটি যার ঘরকে আসতু বলে এটা তিন নানী মানে আমি তিনটা ভাঞ্জি মানে যেতে সব এটা বসিছু আর গপ মারুছু এ দেখ এ সমস্ত এক আছে নানীর সান নানীর তাঁর ডেড়শাস মানে উপরে খটে তিনটা বসিছন বটা মঝিয়াটা সানটা আর এটা সে গোটে ভাঞ্জি গোটে এটা জিনিস অপা আমার জেঠেন এটা মঝিয়া নানী আর এটা ভাঞ্জি মানে সব এটা সে ভাঞ্জি রিঙ্কি তাপরে ইয়াড়ে ভাঞ্জি নানী তাঁর ঝিয়ারি গোটেটা অপার সিয়াড়ে এটা বড় ভাঞ্জি তাপরে এটা সে সান ভাঞ্জি এটা আমার সে ভঞ্জাকে তো দেখিছেন আগরু তাপরে এটা ঝি গোটে আমার গাঁর ঝি নি কহসি নারী কথাবার্তা হয়েকরি টাইম পলি জয় গলু আর যেমতা সাড়ে চার পাঁচ বাজলা কি নিয়ে সমস্ত আগে পৌঁছিকি বাহারু গলু যে যার পার্লার রন্ধাবড়া করি সমস্তে খালি অধা লোক তো আমি রাঁধি নেই বিকি কেনতা